ଓଡ଼ିଆ ରଚନା ହୋଲି ଉପକ୍ରମ ମନୁଷ୍ୟ ଜୀବନକୁ ସରସ ସୁନ୍ଦର କରିବା ପାଇଁ ବହୁ ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ହୋଲି ଅନ୍ୟତମ। ହୋଲି ହେଉଛି ରଙ୍ଗର ପର୍ବ। ଏହି ପର୍ବକୁ ଆମ ଭାରତରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ଏହି ଦିନ ପରିବାରର ସାନରୁ ବଡ଼ ସମସ୍ତେ ଏବଂ ପଡ଼ୋଶୀ ସାଙ୍ଗସାଥୀମାନଙ୍କ ସହିତ ଫଗୁ ରଙ୍ଗ ଏବଂ ପିଚକାରୀରେ ବୋଲି ହୁଅନ୍ତି। ହୋଲି ଆଗ ଦିନ ହୋଲିକା ଦହନ ହୁଏ। ବର୍ଣ୍ଣନା କିମ୍ବଦନ୍ତୀ ଅନୁସାରେ ରାକ୍ଷସ ହିରଣ୍ୟକଶିପୁର ଗୋଟିଏ ପୁଅ ପ୍ରହଲ୍ଲାଦ ଥିଲେ। ପ୍ରହଲ୍ଲାଦ ବିଷ୍ଣୁ ଭକ୍ତ ଥିଲେ ଏବଂ ସବୁବେଳେ ବିଷ୍ଣୁଙ୍କର ନାମ ଜପୁଥିଲେ। ଏହା ଶୁଣି ତାଙ୍କ ବାପା ତାଙ୍କ ନାମ ଜପିବାକୁ କହିଥିଲେ। ହେଲେ ପ୍ରହଲ୍ଲାଦ ନ ମାନିବାରୁ ତାଙ୍କର ପିଉସୀ ହିରଣ୍ୟକଶିପୁର ଆଦେଶରେ ପ୍ରହଲ୍ଲାଦଙ୍କୁ ମାରିବା ପାଇଁ ପ୍ରହଲ୍ଲାଦଙ୍କୁ ଧରି ନିଆଁରେ ବସିଲେ। ପ୍ରହଲ୍ଲାଦଙ୍କର ପିଉସୀ ବରଦାନ ପାଇଥିଲେ ନିଆଁରେ ନ ପୋଡ଼ି ହେବା ପାଇଁ। କିନ୍ତୁ ଭଗବାନ ବିଷ୍ଣୁଙ୍କର ଅସୀମ କୃପାରୁ ପ୍ରହଲ୍ଲାଦର କିଛି କ୍ଷତି ହୋଇନଥିଲା। କିନ୍ତୁ ହୋଲିକା ନିଆଁରେ ପୋଡ଼ି ମରିଗଲା। ହିରଣ୍ୟକଶିପୁର ଗର୍ବ ଚୂର୍ଣ୍ଣ ହେଲା। ହୋଲି ଦିନ ସମସ୍ତେ ରାଗରୋଷ ଭୁଲି ରଙ୍ଗ ବୋଲାବୋଲି ହୁଅନ୍ତି। ନାଚ ଗୀତରେ ଚାରିଆଡ଼ ଆନନ୍ଦରେ ଭରି ଉଠିଥାଏ। ବିଭିନ୍ନ ପ୍ରକାରର ମିଠା ବ୍ୟଞ୍ଜନ ତିଆରି କରନ୍ତି। ଶେଷ କଥା ପର୍ବପର୍ବାଣୀ ଗୁଡ଼ିକୁ ପାଳନ କରି ମନୁଷ୍ୟ ତାର ଜୀବନରେ ଦୁଃଖ ଓ ଅବସାଦକୁ ପାସୋରିଥାଏ। ସମସ୍ତଙ୍କ ମଧ୍ୟରେ ଭ୍ରାତୃତ୍ୱ ମୈତ୍ରୀ ବନ୍ଧୁତ୍ୱ ସ୍ଥାପନାରେ ଏହି ପର୍ବର ଭୂମିକା ଅମୂଲ୍ୟ ଅଟେ। ଧନ୍ୟବାଦ।